ଆମ ସହିତ ଅଛନ୍ତି ନରସିଂହ ପ୍ରସାଦ ଗୁରୁ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଏ ବୟସରେ ଏ ସମ୍ମାନ, ଗୋଟେ କୁହାଯାଏ ଯେ ବୟସର ଶେଷ ମାନେ ପାହାଚରେ ବର୍ତ୍ତମାନ ଆପଣ ପାଖାପାଖି ପହଞ୍ଚିଲେଣି, ଯେଉଁ ସାଧନା ଯେଉଁ ପରିଶ୍ରମ କରିଥିଲେ ତାକୁ ଆଜି ସମ୍ମାନ ମିଳିଛି ବୋଲି କହିବେ? ଆମର ମାତୃଭାଷା କୌଶଳୀରେ ବି ବହି ଲେଖିଛି, ଓଡ଼ିଆ ଭାଷାରେ ମଧ୍ୟ ବହି ବାହାରିଛି, ତା ଭିତରେ ଉପନ୍ୟାସ ଅଛି, ତା ଭିତରେ ଭ୍ରମଣ କାହାଣୀ ଅଛି, ଶିଶୁ ସାହିତ୍ୟ 12 ଖଣ୍ଡ ଅଛି, ଏମିତି ଭାବରେ ଓଡ଼ିଆ ଭାଷାରେ ବି ଲେଖିଛି, ଆମର ମାତୃଭାଷାରେ ମଧ୍ୟ 10 ଖଣ୍ଡ ବହି ବାହାରିଛି। ତେଣୁ ସାହିତ୍ୟ ସମ୍ବନ୍ଧରେ ମୋତେ ଯେଉଁ ସମ୍ମାନ ମିଳିଛି, ଏଇଟା ଗୋଟେ ସାମଗ୍ରିକ ଭାବରେ ଓଡ଼ିଶା ସମ୍ମାନ ବୋଲିକି କହିବାକୁ ହେବ। ଏଇ ଯେଉଁ ସମ୍ମାନଟା ସାହିତ୍ୟ ଏବଂ ଶିକ୍ଷା, ଏଇ ଦୁଇ ବିଷୟରେ ମୁଁ ଶିକ୍ଷା ବିଭାଗରେ 45 ବର୍ଷ ଚାକିରି କରିଛି, ଆଉ ମୁଁ ଏଥିପାଇଁ ଗର୍ବ ଅନୁଭବ କରିଛି ଯେ ଜଣେ ଓଡ଼ିଆ ହିସାବରେ, ବିଶେଷ କରି ପଶ୍ଚିମ ଓଡ଼ିଶାର ଜଣେ ବାସିନ୍ଦା ହିସାବରେ ଏଇ ଯେଉଁ ସମ୍ମାନ ମିଳିଲା, ଏଇଟା ହେଉଛି ମୋର ଜୀବନର ଅତି ଗୋଟେ ଅଲୌକିକ ସମ୍ମାନ ବୋଲି ମୁଁ ଭାବିବି, କାହିଁକି ମୁଁ ଆଶା କରିନଥିଲି। ଯଦି ହଉ ମୋତେ ସମ୍ବଲପୁର ୟୁନିଭର୍ସିଟି ସମ୍ମାନ କରିଛି, କୌଶଳ ଆମର ଓଡ଼ିଶା ସାହିତ୍ୟ ଏକାଡ଼େମୀ ସମ୍ମାନିତ କରିଛି, ଓ ଓଡ଼ିଶା ସରକାର ବରିଷ୍ଠ ନାଗରିକ ଭାବରେ ସମ୍ମାନିତ କରିଛନ୍ତି, ତ ସେ ସମ୍ମାନରେ ମୁଁ ଏତେ ଗର୍ବ ଅନୁଭବ କରିନି। ଏଇ ଯେଉଁ ରାଷ୍ଟ୍ରୀୟ ସମ୍ମାନ ସର୍ବଭାରତୀୟ ସ୍ତରରେ ଯେଉଁ ସମ୍ମାନ ମିଳିଲା, ଏଇଟା ମାନେ ଓଡ଼ିଶା ଭାଷା ହିସାବରେ ମୁଁ ଗର୍ବ ଅନୁଭବ କରୁଛି। ଯୁବ ଲେଖକ ଯେଉଁମାନେ ଓଡ଼ିଶା ବା ଓଡ଼ିଆରେ ଲେଖୁଛନ୍ତି, ସେମାନଙ୍କ ପାଇଁ ଆପଣ କ'ଣ ମେସେଜ୍ କ'ଣ ବାର୍ତ୍ତା ଦେବେ? ଭାଷା ହେଉଛି ମନୁଷ୍ୟର ପରିଚୟ, ଆମର ଗୋଟେ ଅଞ୍ଚଳର ସଂସ୍କୃତି ଆଉ ସାହିତ୍ୟ ଏଇଟା ଗୋଟେ ମୁଦ୍ର ଦେଇ ପାଖ ବୋଲି କୁହାଯାଏ। ତେଣୁ ଆମର ବର୍ତ୍ତମାନ ନାଗରିକଙ୍କର କର୍ତ୍ତବ୍ୟ ହେଲା ଆମର ଭାଷାକୁ କେମିତି ଭାବରେ ଆମେ ପ୍ରତିଷ୍ଠିତ କରିପାରିବା ସର୍ବଭାରତୀୟ ସ୍ତରରେ। ଅବଶ୍ୟ ସେ କାମ ଚାଲିଛି, କାହିଁକି ଅନ୍ୟ ଭାଷାରେ ବି ଓଡ଼ିଆ ଭାଷାରେ ଅନୁବାଦ ହେଉଛି, ଓଡ଼ିଆ ଭାଷାରେ ବି ଅନ୍ୟ ଭାଷାରେ ଅନୁବାଦ ହେଉଛି, ଏମିତି ଭାବରେ କାମ ଚାଲିଛି। ନୂଆ ନୂଆ ଲେଖକ ବାହାରୁଛନ୍ତି, ନାଟକ ଲେଖା ଚାଲିଛି, ଆଉ ଗଳ୍ପ ଉପନ୍ୟାସ ମଧ୍ୟ ସମୃଦ୍ଧି ହେଉଛି। ତେଣୁ ଓଡ଼ିଆ ଭାଷା ଓଡ଼ିଆ ଜଣେ ଓଡ଼ିଆ ହିସାବରେ ବି ମୁଁ ସେଥିପାଇଁ ବି ଗର୍ବ ଅନୁଭବ କରୁଛି, କାହିଁକି ମୁଁ ଓଡ଼ିଆ ମିଡ଼ିୟମରେ ଆମ ପିଲାବେଳୁ ବର୍ତ୍ତମାନ କଲେଜ ବିଏ ପର୍ଯ୍ୟନ୍ତ ମୁଁ ପାଠ ପଢ଼ି ଆସିଛି। ତ ନିଜର ମାତୃଭାଷା ଆମର ଗଙ୍ଗାଧର ମେହେରଙ୍କର କହିବା ଅନୁସାରେ ମାତୃଭୂମି ମାତୃଭାଷା ଉଭୟ ଜନନୀ, ସେବ ତାଙ୍କ ଭକ୍ତି ଭରେ ଦିବସ ନଜନୀ। ମୋର ମାତୃଭାଷା କୌଶଳୀ, ତାକୁ ଆମେ କୌଶଳୀ ବୋଲି କହୁଛୁ, ସେ ଭାଷା ପ୍ରତି ମଧ୍ୟ ମୋର ମମତା ଅଛି, ଓଡ଼ିଆ ଭାଷା ପ୍ରତି ମଧ୍ୟ ମୋର ମମତା ଅଛି। ତେଣୁ ମୁଁ ଏଇ ଦୁଇ ଭାଷାରେ କାମ କରିଛି ଏବଂ କରୁଛି। ବିଶ୍ୱାସ ରଖିବୁ। ଆପଣ ଶୁଣୁଥିଲେ ନରସିଂହ ପ୍ରସାଦ ଗୁରୁ, ଖୁସି ଅନୁଭବ କରୁଛନ୍ତି ଏ ବୟସରେ ତାଙ୍କୁ ଏ ସମ୍ମାନ ମିଳିଛି, ଯୁବପିଢ଼ିଙ୍କ ପାଇଁ ମଧ୍ୟ ସେ ବାର୍ତ୍ତା ରଖିଲେ। ନୂଆଦିଲ୍ଲୀ କମ୍ରା ପ୍ରସାଦ, ନିରଜ ସହିତ ଗଗନ, ଅର୍ଗସ ନ୍ୟୁଜ୍।